ଖୋଲା ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି ଆଜି ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଅଧିକା ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଅଧିକା ଶାରୀରିକ ପରିଶ୍ରମ କରିବେ, କିନ୍ତୁ ସେହି ହିସାବରେ ସଫଳତା ମଧ୍ୟ ପ୍ରାପ୍ତ କରିବେ ନାହିଁ। ଆଜି ବ୍ୟାପାରରେ ଆଶାନୁରୂପ ସଫଳତା ମିଳିବ ଆପଣଙ୍କୁ, ଏବଂ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ, ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ କରିବାର ସୂଚନା ପ୍ରାପ୍ତ ହେବ। ଚାକିରିରେ ସ୍ଥାନାନ୍ତରଣ ହେବାର ଭୟ ଲାଗି ରହିବ, ଏବଂ ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ଚାକିରିରେ ମଧ୍ୟ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଚାକିରିରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତିକୁ ନେଇକି ମଧ୍ୟ ସମସ୍ୟା ପଡ଼ିବ, ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ସମସ୍ୟା ଲାଗି ରହିବ। ବ୍ୟାପାରରେ ଅଚାନକ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପ୍ରତିକାର ଆଜି କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ, ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ଆର୍ଥିକ ଉନ୍ନତି ଲକ୍ଷ୍ୟ କରିବେ, ଯାହା ବି ଆପଣଙ୍କର ଚେଷ୍ଟା ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣ ପ୍ରାପ୍ତ କରିବେ, ଏବଂ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି କରିବେ, ଏବଂ ଉତ୍ତମ ଧନ ଆୟ ଧନ ସଞ୍ଚୟରେ ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ସ୍ଥାପନ ହୋଇପାରିବ। ବଡ଼ ଧରଣର ବ୍ୟାପାର ବାଣିଜ୍ୟ ପ୍ରାରମ୍ଭ କରିବାର ଅବସର ପ୍ରାପ୍ତ କରିବେ, ଏବଂ କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଚାକିରି ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଆଜି, ଏବଂ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବଡ଼ ଭାଇଙ୍କ ସହିତ ମତାନ୍ତର ମନମୋଟା ସମ୍ପର୍କ ଖରାପ ରହିବ, ଏବଂ ପୈତୃକ ସମ୍ପତ୍ତିରେ ବାଦବିବାଦ ମଧ୍ୟ ଲାଗି ରହିବ। ଆଜି ପ୍ରତିକାର କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରକୁ ପ୍ରାତଃ ସନ୍ଧ୍ୟା 27 ଥର ଜପ କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ, ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। ଆଜି ବାହାରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ସନ୍ତାନଙ୍କଠାରୁ ସୁଖ ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ମନ ଚଞ୍ଚଳ ରହିବ, ମାନସିକ ସ୍ତରରେ ଦୁର୍ବଳ ରହିବେ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ଆଜି ବଡ଼ ଧରଣର କ୍ଷତି ଆର୍ଥିକ ହାନି ଲକ୍ଷ୍ୟ କରିବେ। ବ୍ୟାପାର ଏବଂ ଚାକିରିରେ ମଧ୍ୟ ଅସ୍ଥିରତା ଲକ୍ଷ୍ୟ କରିବେ। ଆଜି ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ, ଏବଂ ନିଜକୁ ସାମାଜିକ କାର୍ଯ୍ୟରେ ଆଜି ନିୟୋଜିତ ରଖିବେ, ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଆଜି ପ୍ରତିକାର କରନ୍ତୁ। ଶିବଲିଙ୍ଗରେ ଦହି ଏବଂ ମହୁ ସମର୍ପଣ କରନ୍ତୁ ଆପଣଙ୍କ ନିଜ ନାମକ୍ଷେତ୍ରରେ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅତ୍ୟଧିକ ଖର୍ଚ୍ଚକୁ ନେଇ ଚିନ୍ତିତ ରହିବେ। ଆକସ୍ମିକ ଅର୍ଥହାନି ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହେବ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବିଦେଶରେ ଚାକିରି କରିବାର ସୁଯୋଗ ପ୍ରାପ୍ତ କରିବେ। ବ୍ୟାପାରରେ କ୍ଷତି ସହିବାକୁ ପଡ଼ିବ। ବ୍ୟାପାରକୁ ବନ୍ଦ କରିବା ପାଇଁ ମଧ୍ୟ ଇଚ୍ଛା ଆଶା କରିବେ, ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ମଧ୍ୟ ଅଧିକ କ୍ଷତି କରିବେ। ପରିବାରରେ ସାହାଯ୍ୟ ସହଯୋଗର ବାତାବରଣ ଲକ୍ଷ୍ୟ କରିବେ। ନିଜ ଭିତରେ ଆତ୍ମବିଶ୍ୱାସ କମିବ। କୌଣସି କଥାକୁ ନେଇକି ମଧ୍ୟ ଭୟ ଲାଗିବ, ଏବଂ ଶତ୍ରୁ ଅଧିକା ବଢ଼ିବେ। ଆଜି ପ୍ରତିକାର କରନ୍ତୁ। ଓଂ ରାଂ ରାମାୟ ନମଃ, ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନେ ବିଦ୍ୟା ପାଇଁ ପ୍ରୟାସ କରୁଥିବା ପରିଶ୍ରମର ମଧ୍ୟ ସଫଳ ମିଳିବ, ଏବଂ ନିଜର ଇଚ୍ଛା ଅଭିଳାଷା ପୂରଣ କରିପାରିବେ। ବ୍ୟାପାରରେ ଉତ୍ତମ ଧନ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହିବ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। କମ୍ ପରିଶ୍ରମ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଏବଂ ଅନ୍ୟକୁ ଆର୍ଥିକ ରୂପରେ ସାହାଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଦୀର୍ଘ ଦିନ ଧରି ଦେଇଥିବା ଋଣ ଆଜି ପ୍ରାପ୍ତ କରିବାର ଯୋଗ ଅଛି। ଧର୍ମ ଉପରେ ବିଶ୍ୱାସ ପଡ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ କରିବାର ସୂଚନା ପ୍ରାପ୍ତ କରିବେ। ଆଜି ପ୍ରତିକାର କରନ୍ତୁ। ଓଂ ଶ୍ରୀ ଅଂ ଦେହି ନମଃ,
ए मंत्र को सकाळ संध्या 27 थरा जप करंतु। आज रे शुभ रंग आपन पई सबुज, आज रे शुभ संख्या 1। परवर्ती राशि राशि चक्र राशि आलोचना करबा मीन राशि उपरे। मीन राशि रो व्यक्ति विशेष माने विशेष करी आज जहां भी आपन चेष्टा रहुची प्रत्येक कार्य को करिया पई कर्म क्षेत्र अभूतपूर्ण सफलता प्राप्त करेंगे। जहाँ भी दीर्घ दिन धरी परिश्रम करुले कर्म क्षेत्र पर सफलता मिल पार दीर्घ दिन परिश्रम सुफल मिल विशेषकर व्यापार वाणिज्य बहुत दिन अटकी कार्य सफलता पाए उन्नति पदोन्नति लक्ष्य करेंगे। चाकरी में समस्या लग आर्थिक स्थिति को लेकिन चिंता मुक्त रही आज गृहारंभ कार्य प्रारंभ करें। पैतृक संपत्ति को लेकिन आज बहुत भल रण कोर्ट कचेरी इत्यादि सामना करने को पड़ो समाज रे सामाजिक कार्य निजक नियोजित करें। दीर्घ दिन धरी अर्थ आज मिलना प्रतिकार करूँ। हनुमान चालीसा को सका संध्या 3 थर पाठ करूँ। आज आज शुभ रंग आपण बादामी, आज शुभ संख्या 2।